ब्रेक पर ओडिशा प्राइम बुलेटिन को पुनि थरे स्वागत सेपरी राजनगर रे पुनि तेजिला मद विरोधी आंदोलन केंद्रापडा जिल्ला राजनगर गोपालपुर बाजार रेतिबा विदेशी मद दुकान उच्छेद बिरे आज शताब्दी महिला को पटामुंडी राजनगर मुख्य रास्ता अवरोध करी धारणा दिछति फल रे यातायात ठप होई जेतिबा मध्य सूचना मिलिछि। आसवा परवर्त खबर को भिजिलांस जाल रे लांच एएसआई केन्द्रापड़ा आली थाना एएसआई रणेन्द्र सामल आज थाना आलीथला नियाल गाँव बानबर दास पांच हजार टंका लांच नौता बेले टंका सहित अभियुक्त एएसआई को गिरफ्त कर केन्द्रापड़ा भिजिलांस अफिस तेज सूचना जगे नियाल अंचल बानबर दास पारिवारिक गंडगोल थिबा ए मामलें एक बाइक आली पुलिस जबत करता तेरे मामलाटी वर्तमान कोर्टे बेले बाइक टी मुकुलाइबापी बानबर चाहबार एएसआई रणेन्द्र बानबर को पांच हजार टंका मागि एने अभियोगकारी भिजिलांस विभाग पाखे फेरा देवा परे पूर्व योजना मुताबक आज एएसआई सामल लांच नौता बेले गिरफ्त कर भिजिलांस। घटगाँ थाना अंतर्गत 20 नंबर जातीय राजपथ गोलाबंध ग्राम निकट आज एक सकाले सोरस तेल बोझे मिनि ट्रक ओलटी पड़ता घटना घटा पर ड्राइवर घटनास्थल फेरार होता तेज गाड़ी ओलटी जबार तेल पैकेट गुड़िक रास्ता कड़े पड़ जाता गाड़ी पाखे कहीं नथिबार सुजोग नहीं आखपाख अंचल लोके तेल गुड़िक बोही नहीं थे एपरिक रास्ता दे जाऊ लोके गाड़ी ओह्ल तेल गुड़िक बोही ने जुवा दृश्य मत देखा मिली तेज पखापाखि 10 मिनिट मधे गाड़ी सब तेल लोक नहीं जाते तेज नेवा समय लोकों मध्य टणाउटण होता देखा मिलता। आज घसीपुरा स्थित बारिगाँ में एक अभावन घटना घटी निज स्त्री को हाणी निज आत्महत्या कर स्वामी तेज सूचना अनुसार नवगण साहू नामक व्यक्ति निज स्त्री मंजुलता साहू को कथा कटाकटी और बचचा होता पर नवगण साहू उत्कृप्त हो निज स्त्री मंजुलता साहू को हाणी दे हत्या करते पर अवस्था गुरुतर होवु कटक मेडिकल निया और नवगण साहू आत्महत्या कर सन्देह आज सका मृतदेह घर पछपट मिलता घटनास्थल में घसीपुरा पुलिस पहुंची शबक जबत कर शबक व्यवच्छेद आनंदपुर उपखंड चिकित्सालय को पठाई गतकाली राति नवगण साहू बारिगाँव स्त्री को गोटे बुझाने में मुंह में हाणी देते हाथ में हाणी देते रेफर कराई हाणला से विष बोतल धरिकी दौड़ी पड़े आत्महत्या करें किसी लोक से बारिगाँव साइड को देखिए विष पीता देखिए निज भाई आस्पिटाल भर्ती हस्पिटाल जस्ट चिकित्सा कला एक्सपायर ये संक्रांत में भोजपुरा थाना आसवा परवर्ती खबर को केन्दुझर जिला हरिचंदनपुर में 11,000 केवी विद्युत संस्पर्शे आसी जन युवक मृत्यु होता जमापड़ खबर अनुजाई मृतक युवक जनक पिठाकोला ग्राम पंचायत रंपाकोट ग्राम ब्रह्मानंद साहू का पुव विवेक साहू गतकाली संध्या पांच घटिका समय युवक जनक घर पछ पाख बगीचा निकट में बस 11,000 किलोट भोल्ट ट्रांसफर्मर निकट में कौन से काम कर समय विद्युत संस्पर्शे आसते फल युवक जनक घटनास्थल में गुरुतर हो पड़े गुरुतर अवस्था हरिचंदनपुर गोष्ठी स्वास्थ्य केन्द्र में भर्ती कराया स्वास्थ्य केन्द्र में प्राथमिक चिकित्सा आरंभ पूर्व डाक्टर मृत्यु घोषणा कर सेपरि केन्दुझर जिला हाटटी ब्लक आंबो पंचायत कोलीपदा ग्राम में विद्याधर जेना झील सुचित्रा जेना बयस 1.5 वर्ष तेज गत काली मृत्यु घटी एपड़ एक अभावनीय दुखद घटना घटी केन्दुझर जिला हाटटी ब्लक में कोलीपड़ी ग्राम में एक खाइबा चिप्स पैकेट भितर बाहर खेलना को गिड़ी देवर जे 1.5 वर्ष बयस शिशुकन्या गुरुतर हो पड़ते संगे संगे शिशुटी को आनंदपुर मेडिकल को अणा जाता सेठार डाक्तर शिशुटी को चिकित्सित करने शिशुकन्या मृत्यु घोषणा करते घटना घटा पर स्थानीय अंचल में शोकर छाया खेली जाइए। खरा छुट्टी पर गत सप्ताह खोली स्कूल नूतन कर नाम लिखाई छात्र छात्री अथवा पुराणा छात्र छात्री स्कूल जावाक समस्त मध्य थाए आग्रह हेले आनंदपुर ब्लॉक अंतर्गत हरिडापल पंचायत मंगलपुर प्राथमिक विद्यालय में छात्र छात्री व्यतिक्रम देखा मिली गछमूले पाठ पढ़ा छात्र छात्री मैंने स्कूल जावाक अमंग होती अभिभावक मैंने स्कूल एपरी अवस्था स्कूल ताला पकई तेज प्रशासन और विभाग अधिकारी उदासीनता कुनि कुनि पिला गत मे मसने फोनी बात्या होता बेले विद्यालय छपर उड़ी जाता और अधिकांश स्थान में भांगी रुझी जाता विद्यालय एपरी शोचनीय अवस्था विषय में प्रधान शिक्षयित्री संयुक्ता बेहरा आनंदपुर विडीओ और बीओं निकट अभियोग करते कौन कार्यानुषानी किए
ଏପର୍ଯ୍ୟନ୍ତ ସ୍କୁଲରେ କିଛି କେହି ପହଞ୍ଚି ସ୍ଥିତି ପରଖି ନାହାନ୍ତି। ଏଣୁ ବାଧ୍ୟ ହୋଇ ସ୍କୁଲ ପାଖରେ ଥିବା ଏକ ଗଛ ମୂଳେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ସ୍କୁଲ ଆସୁନାହାନ୍ତି। ଅନ୍ୟପଟେ ଘର ନିର୍ମାଣ ନିମ୍ନମାନର ହୋଇଥିବାରୁ ଖଣ୍ଡ ଖଣ୍ଡ ହୋଇ ଅତଡ଼ା ଖସୁଥିବା ଦେଖିବାକୁ ମିଳିଛି। ତେଣୁ ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଅଭିଭାବକମାନେ ରାଜି ନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲାରେ କଙ୍ଗାର କୋର୍ଟ ବସାଇ ବିଚାର କରିବାର ଆଳରେ ପ୍ରେମୀ ଯୁଗଳଙ୍କୁ ଦଣ୍ଡ ଦେବା ଘଟଣା ଏବେ ମହଙ୍ଗା ପଡ଼ିଛି ଗ୍ରାମବାସୀଙ୍କୁ। ତେବେ ଘଟଣାକୁ ନେଇ ଏବେ ସାମ୍ପ୍ରତିକ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଚତୁରତାର ସହ ପରିସ୍ଥିତି ଉପରେ ନିୟନ୍ତ୍ରଣ ହାସଲ କରିଛି ପୋଲିସ। ଘଟଣାର ସମ୍ପୃକ୍ତଙ୍କ ମଧ୍ୟରୁ ଆଜି 4 ଜଣ ଗିରଫ ହୋଇଥିବା ବେଳେ ଭାଇରାଲ ଭିଡ଼ିଓରେ ଅନେକଙ୍କ ଉପସ୍ଥିତି ଥିବା ମଧ୍ୟ ଦେଖାଯାଉଛି। ତେବେ ସେମାନଙ୍କୁ କେବେ ପୋଲିସ ଗିରଫ କରିବ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମଣ୍ଡୁଆ ଗ୍ରାମରେ। ତେବେ ମଣ୍ଡୁଆ ଗ୍ରାମରେ ଚାଲିଥିବା କଙ୍ଗାର କୋର୍ଟରେ ପ୍ରେମିକ ପ୍ରେମିକାକୁ ଲଣ୍ଡା କରି ପିଟିବା ଘଟଣା ଗ୍ରାମବାସୀଙ୍କୁ ମହଙ୍ଗା ପଡ଼ିଛି। ହଁ ଦେଖନ୍ତୁ, ଯେଉଁ ଆମର ଜଣେ ଯୁବତୀ ଏବଂ ଜଣେ ତାଙ୍କର ସାଙ୍ଗ ଜଣେ ଅଛନ୍ତି, ଯେଉଁ ତାଙ୍କ ପୁରୁଷ ସାଙ୍ଗ ଜଣେ ଅଛନ୍ତି, ତାଙ୍କୁ ଲଣ୍ଡା କରିଥିଲେ, କିଛି ଆସଲ୍ଟ କରିଥିଲେ। ସେ ସଂକ୍ରାନ୍ତରେ ଆମର କରଞ୍ଜିଆ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଆମେ ଏଭିଡ଼େନ୍ସ କଲେକ୍ଟ କରୁଥିଲୁ ଏବଂ ସାକ୍ଷୀ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଗ୍ରହଣ କରୁଥିଲୁ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟ କିଛି ଲୋକଙ୍କର ସଂଶ୍ଲିଷ୍ଟ ଅଥବା ବି ପ୍ରମାଣ ମିଳିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାର ରେଟ୍ ଚାଲିଛି। ଆଉ ଯେଉଁ 4 ଜଣଙ୍କୁ ଆଜି ଗିରଫ କରାଯାଇଥିଲା ଗତକାଲି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ନିଶା ଏକ ଏପରି ଜିନିଷ ଯାହାକୁ ଲୋକେ ଗ୍ରହଣ କରିବା ଦ୍ୱାରା ନିଜେ ନିଜକୁ ଚିହ୍ନିବା କଷ୍ଟକର ହୋଇପଡ଼େ ଓ ମୃତ୍ୟୁ ମଧ୍ୟ ସୁନିଶ୍ଚିତ। କେତେବେଳେ ନିଜ ପରିବାରରୁ ବାଛନ୍ ଦେବାକୁ ପଡ଼େ ତ କେତେବେଳେ ସମାଜରୁ ମଧ୍ୟ, ତଥାପି ଲୋକମାନେ ଏହାକୁ ଗ୍ରହଣ କରନ୍ତି। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରତିବର୍ଷ ଜୁନ୍ 26 ଅନ୍ତର୍ଜାତୀୟ ନିଶା ନିବାରଣ ଓ ନିଶା କାରବାର ବିରୋଧରେ ସଚେତନତା ଦିବସରେ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ସାମାଜିକ ସୁରକ୍ଷା ଅଭିନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆଜି ସକାଳ ସମୟରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ବାରିପଦା ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନତା କରିଥିଲେ। ଆଜି ଆମେ ବାରିପଦାରେ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ପାଳନ କରୁଛୁ। ଆଉ ଆଜି ଆମେ ଚେଷ୍ଟା କରୁଛୁ କି ଲୋକଙ୍କ ପାଖରେ ମେସେଜ ନେଇଯିବାର ଅଛି କି ସେମାନେ ଇଲିସିଟ ଡ୍ରଗ୍ କୁ ଆଭଏଡ୍ କରନ୍ତୁ, ଡ୍ରଗ୍ ଅବ୍ୟୁଜ୍ କୁ ଆଭଏଡ୍ କରନ୍ତୁ, ଆଉ ହେଲ୍ଦି ଲାଇଫ୍ ପାଳନ କରନ୍ତୁ। ଆଜି ଆମେ ଗୋଟେ ର୍ୟାଲି କରୁଛୁ, ଆଉ ଗୋଟେ ରଥ ବି ଆମେ ଲଞ୍ଚ କରିଛୁ ଯେଉଁଟାକି ସାରା ଜିଲ୍ଲାରେ ବୁଲିବ, ଲୋକଙ୍କୁ ସଚେତନ କରାଇବ କି କେମିତି ସେମାନେ ଡ୍ରଗ୍ ଇନ୍ଫ୍ଲୁଏନ୍ସରେ ଆସିବେ ନାହିଁ, ଆଉ ଯାହା ବି ଇଲିସିଟ ଡ୍ରଗ୍ ରହୁଛି, ଇଲିସିଟ ଲିକର ରହୁଛି, ତାକୁ ଆଭଏଡ୍ କରିବେ ଆଉ ହେଲ୍ଦି ଲାଇଫ୍ କ୍ୟାରିୟର। ବାଙ୍ଗିରିପୋଷି ପୋଲିସର ବଡ଼ ସଫଳତା, କାବୁ କରିଛି ମୋବାଇଲ ଲୁଟେରାକୁ। ତେବେ ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଇଲାକାର ବାଙ୍ଗିରିପୋଷି ବଜାରରେ ଥିବା ଶୁଭମ ମୋବାଇଲ ଦୋକାନରୁ ଗତ 4 ତାରିଖ ଦିନ କିଛି ଦୁର୍ବୃତ୍ତ ଦୋକାନରେ ଛାତ କଣା କରି ବହୁ ଦାମୀ ମୋବାଇଲ, ଲ୍ୟାପଟପ୍ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ, ଯାହାର ମୂଲ୍ୟ 100,000 ହେବ ବୋଲି ଦୋକାନର ମାଲିକ ରାଜେଶ କୁମାର ସାହୁ ତାଙ୍କ ଏତଲାରେ ଦେଇଛନ୍ତି। ତେବେ ନେଇ କେସ୍ ରୁଜୁ ହେବା ପରେ ସନ୍ଧାନୀ କୁକୁର ସହାୟତାରେ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ଗତ 11 ତାରିଖରେ 2 ଜଣ ଏବଂ ଗତକାଲି 3 ଜଣଙ୍କୁ ଗିରଫ କରିଛି ପୋଲିସ, ମୋଟ 6 ଜଣଙ୍କୁ ଏ ନେଇ ଗିରଫ କରିଛି। ଗଲା 4/5/2019 ରାତିରେ ଆମର ରାଜେଶ କୁମାର ସାହୁ ମୋବାଇଲ ଦୋକାନ, ତାଙ୍କର ଦୋକାନରୁ କିଛି ଅଜଣା ଚୋର ଉପର ପଟୁ ଛାତ କଣା କରି ପଶିକିରି କିଛି ମୋବାଇଲ ଫୋନ, ନୂଆ ମୋବାଇଲ ଫୋନ, ଲ୍ୟାପଟପ୍, ଚାର୍ଜର, ପାୱାର ବ୍ୟାଙ୍କ ଏହିପରି କିଛି ଏବଂ ଅନ୍ୟାନ୍ୟ ଆର୍ଟିକଲ ଗୁଡ଼ାକ ଚୋରି କରିଥିବା ଖବର ସକାଳୁ ମିଳିଲା। ଏ ସଂକ୍ରାନ୍ତରେ ଥାନାରେ ଏକ କେସ୍ ରେଜିଷ୍ଟ୍ରି ହେଇଛି, କେସ୍ ନମ୍ବର 63 ବାଙ୍ଗିରିପୋଷି। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆର ଅନୁସନ୍ଧାନ କରାଗଲା, ଘଟଣାସ୍ଥଳକୁ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ର ସହାୟତା ନିଆଯାଇଥିଲା, ମୁଁ ମଧ୍ୟ ଆସିକି ସ୍ପଟରେ ପହଞ୍ଚିଥିଲି ଓ ଘଟଣାର ଅନୁସନ୍ଧାନ କରାଯାଇଥିଲା।
ଆସିବା ପରବର୍ତ୍ତୀ ଖବରକୁ। ହାଓଡ଼ା ଜଗଦଲପୁର ସମଲେଶ୍ୱର ଏକ୍ସପ୍ରେସ୍ରେ ନିଆଁକାଣ୍ଡ ଘଟଣା। ଆଜି ଘଟଣାସ୍ଥଳ ପରିଦର୍ଶନ ପାଇଁ ଆସୁଛନ୍ତି ନିରାପତ୍ତା କମିଶନରଙ୍କ ଟିମ୍। କୋଲକାତାରୁ ଏହି ଟିମ୍ ଆସୁଛନ୍ତି, ତେବେ ଘଟଣାସ୍ଥଳ ପରିଦର୍ଶନ କରି କିଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାର କାରଣ ଖୋଜିବେ। ଗତକାଲି ବିଶାଖାପାଟଣାରୁ ଆସିଥିଲେ ରେଲୱେ ଏଡିଆର୍ଏମ୍, ସେ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି ଘଟଣା ଘଟିଥିବା ବେଳେ ଏହି ରେଳ ଦୁର୍ଘଟଣାରେ ଦୁଇଜଣ ଷ୍ଟେସନ୍ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ସିଙ୍ଗାପୁର ଷ୍ଟେସନ୍ରେ ଜଣେ ଏବଂ କେଉଟପଡ଼ା ଷ୍ଟେସନ୍ରେ ଜଣେ ଷ୍ଟେସନ୍ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ରାୟଗଡ଼ା ସିଙ୍ଗାପୁର କେଉଟପଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସମଲେଶ୍ୱରୀ ଏକ୍ସପ୍ରେସ୍ ସହ ଏକ ମେଣ୍ଟେନାନ୍ସ ଟ୍ରେନ୍ର ଇଞ୍ଜିନ୍ ଧକ୍କା ହେବାରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆଉ ଦୁର୍ଘଟଣାରେ ତିନି ଜଣ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଇଞ୍ଜିନ୍ଟି ଧକ୍କା ଦେବା ପରେ ସମଲେଶ୍ୱର ଏକ୍ସପ୍ରେସ୍ରେ ଇଞ୍ଜିନ୍ ଏବଂ ପ୍ରଥମ ବଗି ଲାଇନ୍ଚ୍ୟୁତ ହୋଇଥିଲା, ତେବେ ଏକ୍ସପ୍ରେସ୍ରୁ ନିଆଁ ଲାଗିଥିବା ଇଞ୍ଜିନ୍କୁ ଅଲଗା କରାଯାଇଛି। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଳବାଇ ସୂଚନା ଦେଇଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଅଗ୍ନିଶମ କର୍ମଚାରୀ ପହଞ୍ଚି ଜଳନ୍ତା ଟ୍ରେନ୍ରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଥିଲା। ଆସିବା ଶେଷ ଖବରକୁ, ସାମ୍ବାଦିକଙ୍କୁ ମାଡ଼ ତାହା ପୁଣି ଲାଇଭ୍ ଟିଭି ଶୋରେ। ଏଭଳି ଏକ ଘଟଣା ଘଟିଛି ପାକିସ୍ତାନର ବୈଦେଶିକ ଗଣମାଧ୍ୟମରେ। ପାକିସ୍ତାନର ଏକ ଟିଭି ଶୋରେ ବିତର୍କ ବେଳେ ଶାସକ ପାକିସ୍ତାନ ତେହରିକ୍ ଇ ଇନ୍ସାଫ୍ର ନେତା ମସୁର ଅଲ୍ଲୀ ସିଆଲ୍ ତାଙ୍କ ସହ ବିତର୍କରେ ଭାଗ ନେଇଥିବା ସାମ୍ବାଦିକ ଇମ୍ତିଆଜ୍ ଖାନ୍ ଫରହାନ୍ଙ୍କୁ ଆକ୍ରମଣ କରିଛନ୍ତି। ତେବେ ଭିଡ଼ିଓ ଅନୁସାରେ ସୟାଲ ଓ ଖାନ୍ଙ୍କ ମଧ୍ୟରେ କୌଣସି ଏକ ବିଷୟକୁ ନେଇ ଯୁକ୍ତିତର୍କ ହୋଇଥିଲା। ଆଉ ଏଥିରେ ସିଆଲ ରାଗିଯାଇ ପ୍ରଥମେ ସାମ୍ବାଦିକ ଖାନ୍ଙ୍କୁ ଧକ୍କା ମାରିଥିଲେ, ଏହାପରେ ତାଙ୍କୁ ଚାପୁଡ଼ା ଓ ବିଧା ମାରି ଚାଲିଥିଲେ। କିନ୍ତୁ କିଛି ସମୟ ପରେ ସେଠାରେ ଉପସ୍ଥିତ ଥିବା ତଥା କାର୍ଯ୍ୟକ୍ରମକୁ ହୋଷ୍ଟିଂ କରୁଥିବା ସାମ୍ବାଦିକ ଓ ଅନ୍ୟ ସଦସ୍ୟମାନେ ଉଭୟଙ୍କୁ ଝଗଡ଼ାରୁ ନିବୃତ୍ତ କରିଥିଲେ। ଆଉ ସବୁଠାରୁ ମଜା କଥା ହେଉଛି କି ଏହି ଘଟଣାରେ କିଛି ସମୟ ପରେ ସିଆଲ ପୁଣି ଥରେ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଲୋଚନା କରିଥିଲା। ଆଉ ଏହାର କିଛି ସମୟରେ କରାଚି ପ୍ରେସ୍ କ୍ଲବ୍ର ସଭାପତି ଥିବା ଖାନ୍ ମଧ୍ୟ ବିତର୍କରେ ଭାଗ ନେଇ ଯେମିତି କୌଣସି ଘଟଣା ଘଟିନଥିଲା ସେଭଳି ଆଲୋଚନା କରିଥିଲେ। ତେବେ ଏଭଳି ଘଟଣା କିଛି ନୂଆ ନୁହେଁ, ପୂର୍ବରୁ ଏହିପରି ଘଟଣା ବାରମ୍ବାର ଘଟୁଥିବା ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଖବର 9 ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।